ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ କୋଭିଡ଼-19ରେ ପିଲାମାନଙ୍କୁ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚକୋଲେଟ୍ ଆପ୍ରେ ନିଶ୍ଚୟ ଟ୍ରେନିଂ ନେଇଛନ୍ତି ଏବଂ ମୁଁ ମଧ୍ୟ ନେଇଛି। ତେଣୁ ସେହି ଟ୍ରେନିଂକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଏହାକୁ ଆପଣ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ବୋଲି ମୋର ଆଶା। ପିଲାମାନେ, ତମେ ଜାଣିଛ ଆମେ ପୃଥିବୀରେ ବାସ କରୁଛୁ। ପୃଥିବୀକୁ ଜଳଭାଗ ଏବଂ ସ୍ଥଳଭାଗରେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ସ୍ଥଳଭାଗ ବିଷୟରେ ଆମେ ଆଜି ପଢ଼ିବା। ସ୍ଥଳଭାଗକୁ ସାତଟି ମହାଦେଶରେ ବିଭକ୍ତ କରାଯାଇଛି। ତୁମେମାନେ ଜାଣିଛ, ଏସିଆ, ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ୟୁରୋପ। ସେଥିମଧ୍ୟରୁ ଏସିଆ ହେଉଛି ସବୁଠାରୁ ବଡ଼ ମହାଦେଶ ଏବଂ ଅଷ୍ଟ୍ରେଲିଆ ସବୁଠାରୁ ଛୋଟ ମହାଦେଶ। ଆମର ଏସିଆ ମହାଦେଶରେ 48ଟି ଦେଶ ଅଛି ଏବଂ ସେଇ 48ଟି ଦେଶ ମଧ୍ୟରୁ ଭାରତ ହେଉଛି ଗୋଟିଏ। ତୁମେମାନେ ଜାଣିଛ ଯେ ଭାରତକୁ 28ଟି ରାଜ୍ୟ ବିଭକ୍ତ କରାଯାଇଛି ଏବଂ ଏହି 28 ରାଜ୍ୟ ମଧ୍ୟରେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଏବଂ ଓଡ଼ିଶାକୁ ପୁଣି 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ପ୍ରଥମେ 13ଟି ଜିଲ୍ଲା ଥିଲା। ବିଜୁ ପଟ୍ଟନାୟକ ଯେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଏଇ 13 ଜିଲ୍ଲାରୁ 30 ଜିଲ୍ଲା କଲେ। ଏବଂ ସେଇ 13ଟି ଜିଲ୍ଲା କ'ଣ କ'ଣ ମୁଁ କହୁଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ, ବାଲେଶ୍ୱର, ସମ୍ବଲପୁର, ପୁରୀ, କୋରାପୁଟ, ଢେଙ୍କାନାଳ, ବୌଦ୍ଧ, କଟକ, ଏମିତି 13ଟି ଜିଲ୍ଲା ଥିଲା। କିନ୍ତୁ ସେଇ 13ଟି ଜିଲ୍ଲାରୁ କେମିତି 30ଟି ଜିଲ୍ଲା ହେଲା? ସୁନ୍ଦରଗଡ଼ଟା ସୁନ୍ଦରଗଡ଼ ବିଭକ୍ତ ହେଇନି, କେନ୍ଦୁଝରଟା କେନ୍ଦୁଝର ରହିଲା, ମୟୂରଭଞ୍ଜଟା ମୟୂରଭଞ୍ଜ ରହିଲା, ତିନିଟି ଜିଲ୍ଲା। କଳାହାଣ୍ଡିର ଗୋଟେ ନୂଆ ଜିଲ୍ଲା ହେଲା, ସେଟା ହେଲା ନୂଆପଡ଼ା ଜିଲ୍ଲା। ବଲାଙ୍ଗୀରର ନୂଆ ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲା। ଗଞ୍ଜାମର ନୂଆ ଜିଲ୍ଲା ଗଜପତି ଜିଲ୍ଲା। ବାଲେଶ୍ୱର ଭାଗ ହେଇକରି ଭଦ୍ରକ ଜିଲ୍ଲା ହେଲା। ସମ୍ବଲପୁର ଚାରି ଭାଗ ହେଇଗଲା, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ବରଗଡ଼। ପୁରୀ ତିନି ଭାଗ ହେଲା, ପୁରୀ, ନୟାଗଡ଼, ଖୋର୍ଦ୍ଧା। କୋରାପୁଟ ଚାରିଟି ଜିଲ୍ଲାରେ ବିଭକ୍ତ ହେଲା, ସେଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର। ଢେଙ୍କାନାଳର ଆଉ ଗୋଟିଏ ଜିଲ୍ଲା ହେଲା, ସେଟା ହେଲା ଅନୁଗୁଳ। ଆଉ ବୌଦ୍ଧ, ଫୁଲବାଣୀ ଯେନ୍ଟା ଥିଲା, ବୌଦ୍ଧ, କନ୍ଧମାଳ ହେଲା। କଟକ ଯେନ୍ଟା ଥିଲା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ହେଲା। ଏହି ପରି ଭାବରେ 30ଟି ଜିଲ୍ଲା ହେଲା। ତେଣୁ ଏଇ ଜିଲ୍ଲା ଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ ମୁଁ ସୂତ୍ର କରିଛି ବା ଫର୍ମୁଲା କରିଛି। ସେଟା ହେଲା ଜିଲ୍ଲାର ପ୍ରଥମ ଅକ୍ଷରକୁ ଗୋଟେ ଗୋଟେ ଅକ୍ଷର ନିଆଯାଇଛି ଏବଂ ସେଟା ଲେଖାଯାଇଛି। ତମେ ଦେଖ କଲାପଟାକୁ, ସୁ କେ ମ କ ନୁ ବ ସୁ ଗ ଗ ବା ଭ ସଜା ଦେବ ପୁନ ପୁ ପୁରା ମାନ ଭ୍ୟ ବୌକ କଜା କେଜ। ତମେ ଗୋଟେ ଅକ୍ଷର ଜାଣିଲେ ତମେ ନିଶ୍ଚିତ ଭାବରେ ଜାଣିବ। କାହିଁକି? ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡିର ନୂଆପଡ଼ା, ବଲାଙ୍ଗୀରର ସୁବର୍ଣ୍ଣପୁର, ଗଞ୍ଜାମର ଗଜପତି, ବାଲେଶ୍ୱର ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ପୁରୀ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଢେଙ୍କାନାଳର ଅନୁଗୁଳ, ବୌକ ବୋଇଲେ ବୌଦ୍ଧର କନ୍ଧମାଳ, କଟକର ଚାରିଟା ଜିଲ୍ଲା ହେଲା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏପରି ତମେ ଯଦି ମନେ ରଖିବ ଏଇ ସୂତ୍ରକୁ, ତମେ ଶୀଘ୍ର 30ଟି ଜିଲ୍ଲାର ନାଁ ମନେ କରିପାରିବ। ବୁଝିଲ? ବୁଝିପାରିଲ ତ? ତମେ ରେଡି ହେଇକରି ଏଇଟା ଆସିବ, ତମ ନିଜ ନୋଟ୍ ଖାତାରେ ଲେଖ।